ବର୍ଥଡେ କାହ୍ନା। ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ମୋ ସ୍ୱାମୀ ବନଉଛନ୍ତି ସ୍ପେଶାଲ ଖେଚେଡ଼ି। ଚାଲନ୍ତୁ ଦେଖିବା। ଏଥିରେ ତ ସବୁ ପରିବା କଟା ହେଇସାରିଛି, ଆପଣମାନେ ତ ସବୁ ଜାଣିଥିବେ କ'ଣ କ'ଣ ପରିବା, ଚିହ୍ନିବା କିଛି ଦରକାର ନାହିଁ। ଚାଲନ୍ତୁ ଦେଖିବା ଆମର ଖେଚେଡ଼ିଟା କେମିତି ହେଉଛି, ସେଟା ଆଗେ ଦେଖିବା। ସ୍ୱାମୀ ତ ମୋର ଚିହ୍ନେଇ ଚାଲିଛନ୍ତି। ଆଉ ଗାଜର, ଡାଲି, ଏସବୁ ଗୋଟା ମସଲା ସମସ୍ତେ ଜାଣିଛନ୍ତି, ସେତିକି ଚିହ୍ନ। ଚାଲ ଗୋଟେ ଖେଚେଡ଼ି କର, ଲୋକମାନେ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ'ଣ କେମିତି କରୁଛ ତମେ। ଚାଲ ଯିବା। ଚାଲ ଯିବା। ପ୍ରଥମେ ଗ୍ୟାସ୍ ଟିକେ ଅନ୍ କରିଦେଇକି, ସ୍ୱାମୀଙ୍କର ପୁରା ଏକ୍ସାଇଟେଡ଼ ଅଛନ୍ତି କେମିତି ଖେଚେଡ଼ି ଆଜି ମୁଁ କରିବି। ପ୍ରେସର୍ କୁକର୍ ବସେଇ ଦେଲେ, ଟିକେ ଗରମ ହେଲା ପରେ ଘିଅଟା ଦେବେ, ନହେଲେ ଘିଅଟାକୁ ଆଡ଼୍ କରାଗଲାଣି। ଖାଲି ତ ତର ତର। ଆଉ ଗୋଟା ମସଲା ଆଡ଼୍ କରାଗଲା, ତାକୁ ଟିକେ ଫ୍ରାଏ ହେବା ପାଇଁ ସ୍ୱାମୀଙ୍କର ଖକଡ଼ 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 ଚଲେଇଛନ୍ତି। ଛେଚା ହେଇଥିବା ଅଦାକୁ ଆଡ଼୍ କରାଗଲା। ଏମିତି ଯଦି ସବୁଦିନ ରୋଷେଇ କରନ୍ତ, କେତେ ଭଲ ନ ହୁଅନ୍ତା? ଆରେ ୱା, ବଢ଼ିଆ ଫ୍ରାଏ କରିଛ ତ! ଡ୍ରାଏ ଫ୍ରୁଟ୍ ଯେଉଁ ଥିଲା, କାଜୁ ଆଉ କିସମିସ୍, ସେଟାକୁ ବି ଆଡ଼୍ କରାଗଲା। ତାକୁ ଟିକେ ତେଲ ଫ୍ରାଏ ହେବା ଯାଏ ତାକୁ ଟିକେ ଫ୍ରାଏ କରିବା। ତାପରେ ଆମେ ଯେଉଁ କଟା ହେଇଥିବା ପରିବା ସବୁ, ଆଳୁ, ଗାଜର, ଯେଉଁ ସବୁ ପରିବା କଟା, ପୋଟଳ ସବୁ, ମାନେ ଯେଉଁଟା ପଡ଼େ ଖେଚେଡ଼ିରେ, ସବୁ ଆଡ଼୍ କରାଗଲା। ସେତେବେଳେ ଯାହା ସବୁ ପରିବା ଚାହିଁଲେ ଆଡ଼୍ କରିବ। କଦଳୀ, ଆମ ପାଖରେ କଦଳୀ ନାହିଁ, ସବୁ ପକେଇଲେ ଚଳିବ। ଯାହା ଅଛି ସେଥିରେ ଚଳେଇ ଦେଲୁ। ଆଉ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ପକେଇବା, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। କ୍ୱାଣ୍ଟିଟି ଅନୁସାରେ ହଳଦୀ, ଲୁଣ ଆଡ଼୍ କରିବି। କାଶ୍ମୀର ରେଡ଼ ଚିଲି ଗୋଟେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ କିଛି ସମୟ ତାକୁ ଟିକେ ଛାଡ଼ିଦେବା। ଜଷ୍ଟ ଟିକେ ଯେମିତି ସେ ଟିକେ ଫ୍ରାଏ ହେଇଯିବ, ସେଥିରେ କ'ଣ କରିବା? ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆମେ ଯେଉଁ କ୍ୱାଣ୍ଟିଟିରେ ଚାଉଳ ଆଉ ଡାଲି ନେଇଛେ, ସେଇ ଅନୁସାରେ ପାଣି ଆଡ଼୍ କରିବା। ତ ଆମେ ଯେତିକି ଚାଉଳ ନେଇଥିଲୁ, ଯେତିକି ଡାଲି ନେଇଥିଲୁ, ତାର କ'ଣ ଡବଲ୍ ପାଣି ଆଡ଼୍ କରିବୁ। ପାଣି ଆଡ଼୍ କରି ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରି, ଦେନ୍ ଟିକେ ଦାବୁରି ଦାବୁରି ହେଇକି ଫୁଟିଛି, ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ତ ମାରିଦେଲି ସ୍ୱାମୀଙ୍କର। ଆଉ ତାପରେ ସିଟି ପାଇଁ ଆମେ ୱେଟ୍ କରି ବସିଲୁ। ଯେମିତି ଦୁଇଟି ସିଟି ମାରିଛି, ତାପରେ ତ ଆମ ମନ ଖାଲି କେମିତି ଖୋଲି ଦେଖିବୁ କ'ଣ ହେଇଛି। ଆଉ ଚାଲନ୍ତୁ, ସିଟି ମାରିବା ଟିକେ ୱେଟ୍ କରିବା, କେତେବେଳେ ମାରିବ। ଗୋଟେ ସିଟି ଅଲରେଡ଼ି ମାରିଲେଣି। ସିଟି ମାରିଲା ପରେ ଆମେ କ'ଣ 5 ମିନିଟ୍ ୱେଟ୍ କରିଦେବା। ୱେଟ୍ କରି ସାରିଲା ପରେ ଦେଖନ୍ତୁ ଆମର ଖେଚୁଡ଼ି ଦେଖାଯାଉଛି ତ ପୁରା ୱାଓ ୱାଓ। ଟେଷ୍ଟ ତ ଯାହା ହେଇଥିବ, ଆଉ ଆପଣମାନେ ତ ଖାଇନାହାନ୍ତି, ଆମେ ଖାଇକି ଜାଣିଛୁ ଟେଷ୍ଟ ତ ଭଲ ହେଇଛି। ସେଥିରେ ଟିକେ ଚିନି ଆଡ଼୍ କରିଦେବା, କାହିଁକିନା ଚିନିଟା ଆଡ଼୍ କରିଦେଲେ ତା ଫ୍ଲେଭରଟା ଟିକେ ଭଲ ଆସିବ। ତେଣୁ ସ୍ୱାମୀଙ୍କର ଚିନିଟା ଲାଷ୍ଟରେ ଆଡ଼୍ କରିଦେଇ ତାକୁ ଟିକେ କ'ଣ କଲେ, ଏପଟ ସେପଟ ସେପଟ ଏପଟ ଗୋଳେଇ ଗାଳେଇ ଦେଲେ, ଯେମିତି ଚିନି ଗୁଡ଼ାକ ପରିବା ସାଙ୍ଗରେ, ଡାଲି ସାଙ୍ଗରେ ଆଉ ଯେଉଁ ଖେଚୁଡ଼ି ସାଙ୍ଗରେ ପୁରା ଗୋଳେଇ ମିଶେଇ ହେଇଗଲା। ଆଉ ସରିଗଲା ଆମ ଖେଚୁଡ଼ି 5 ମିନିଟ୍ରେ।